ଅନ୍ତରୀକ୍ଷରୁ ଆସୁଛି ଧ୍ୱନି। ନାସାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଠି ଏକ ବ୍ଲାକ୍ ହୋଲରୁ କିଛି ସାଉଣ୍ଡ ଆସୁଥିବା ଜଣାପଡ଼ିଛି। କିଛି ୟୁଜର୍ସ ତଥା ଗବେଷକ ଏହାକୁ ଓଙ୍କାର ଧ୍ୱନି ବୋଲି କହୁଛନ୍ତି। କୁହାଯାଏ ମହାକାଶରେ କେହି ତୁମ ଚିତ୍କାର ଶୁଣିପାରିବେ ନାହିଁ, କାରଣ ଶୂନ୍ୟ ସ୍ଥାନ ମଧ୍ୟ ଦେଇ ଶବ୍ଦ ତରଙ୍ଗ ଗତି କରିପାରେନି ଏବଂ ମହାକାଶ ସମ୍ପୂର୍ଣ୍ଣ ଖାଲି ଅଟେ, ସେଥିପାଇଁ କୌଣସି ପ୍ରକାରର ଧ୍ୱନି ଏଥିରେ ଶୁଣାଯାଇନଥାଏ। କିନ୍ତୁ ଆମେରିକାର ସ୍ପେସ୍ ଏଜେନ୍ସି ନାସା ମୁତାବକ ମହାକାଶରେ ଥିବା ଏକ ଗାଲାକ୍ସି ଭିତରେ ଥିବା ଏକ ବ୍ଲାକ୍ ହୋଲ୍ରୁ ଏକ ଧ୍ୱନି ଶୁଣାଯାଉଛି। କେହି କେହି ଏହାକୁ ଓଙ୍କାରର ଧ୍ୱନି ବୋଲି କହୁଛନ୍ତି। ଯେଉଁଠାରେ ଏହି ଧ୍ୱନି ଶୁଣିବାକୁ ମିଳିଛି ତାହା 250 ମିଲିୟନ ପ୍ରକାଶ ବର୍ଷ ଦୂର ଅଟେ। ଏଥିରେ ଥିବା ଗ୍ୟାସ୍ ଏବଂ ପ୍ଲାଜମା ଦ୍ୱାରା ଏହି ଧ୍ୱନିର ଅନୁସନ୍ଧାନ କରାଯାଉଛି। ତେବେ ଲୋକଙ୍କୁ କହିବା ଅନୁଯାୟୀ ବିଜ୍ଞାନ ହିନ୍ଦୁ ଋଷିଙ୍କଠାରୁ ବେଶ୍ ପଛରେ ଏବଂ ବିଜ୍ଞାନ ଯେଉଁ ଜିନିଷର ଖୋଜଖବର ନେବା ପାଇଁ ଅନୁସନ୍ଧାନ କରୁଛି ତାହା ଋଷି ମୁନିମାନେ ଅନେକ ଆଗରୁ କରିସାରିଛନ୍ତି। ବ୍ରହ୍ମାଣ୍ଡର ଅନେକ ସ୍ଥାନରେ ଏହି ଧ୍ୱନି ଥିବା ଋଷି ମୁନିମାନେ କହିଛନ୍ତି ବୋଲି ସାଧାରଣ ୟୁଜର୍ସମାନେ ମତ ଦେଇଛନ୍ତି। ତେବେ ଏହାକୁ ନେଇ ନାସା କୌଣସି ସ୍ପଷ୍ଟୀକରଣ ଦେଇନାହିଁ। ନାସା ମୁତାବକ ବ୍ଲାକ୍ ହୋଲ୍ରୁ ବାହାରୁଥିବା ପ୍ରେସର କ୍ଲଷ୍ଟରର ଗରମ ଗ୍ୟାସ୍ ସହ ମିଶି ଏକ ଧ୍ୱନି ସୃଷ୍ଟି କରିଥାଏ ବୋଲି କହିଛି ଏବଂ ଏହି ଧ୍ୱନି ଏତେ କମ୍ ଯେ ଏହାର ଶବ୍ଦ ସାଧାରଣ ଲୋକ ଶୁଣିବା ସମ୍ଭବ ନୁହେଁ। ସେଥିପାଇଁ ସୋନିଫିକେସନ୍ କରାଯାଇ ଏହାର ଶବ୍ଦକୁ ବଦଳାଯାଇଛି, ଯାହାଦ୍ୱାରା ସାଧାରଣ ଲୋକ ଏହାକୁ ଶୁଣିପାରିବେ। ତେବେ ଆଗକୁ ମଧ୍ୟ ବ୍ଲାକ୍ ହୋଲ୍ ସମ୍ପର୍କିତ ଅନେକ ତଥ୍ୟ ସାମ୍ନାକୁ ଆସିବ ବୋଲି ନାସା ପକ୍ଷରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।